ଗ୍ଲାସ୍କୋ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସମ୍ପ୍ରଦାୟର ଲୋକଙ୍କୁ ଭେଟିଲେ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଅଯୋଧ୍ୟା ଲକ୍ଷ୍ନୌ ସମେତ 46 ରେଳ ଷ୍ଟେସନରେ ଆତଙ୍କବାଦୀଙ୍କ ବିସ୍ଫୋରଣ ଧମକ। ଦୀପାବଳି ପୂର୍ବରୁ ଗୁଇନ୍ଦା ଆଲର୍ଟ ଜାରି। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଦୁର୍ଘଟଣାଜନିତ ମୃତ୍ୟୁରେ ଦେଶର ଶୀର୍ଷରେ ରହିଛି ଓଡ଼ିଶା। ଆଜିଠୁ ରାଜ୍ୟର ଆରମ୍ଭ ହେବ UG ପ୍ରଥମ ବର୍ଷ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା। 3ରେ କମ୍ ଟିକାକରଣ ହୋଇଥିବା ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। G20 ସମ୍ମିଳନୀ ମହାମାରୀ ବିରୁଦ୍ଧରେ ଏକାଠି ଲଢ଼େଇ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। T20 ବିଶ୍ୱକପ୍ରେ ବିରାଟ ବାହିନୀ ଚିତ୍ପଟାଙ୍ଗ। ନ୍ୟୁଜିଲାଣ୍ଡଠାରୁ ଭାରତର ଶୋଚନୀୟ ପରାଜୟ। ଆସିଲା ନଭେମ୍ବର ଗାଇଡ୍ଲାଇନ୍, ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ଚର୍ଚ୍ଚାରେ ଷ୍ଟାଚ୍ୟୁ ଛକ, ଚାହା ଦୋକାନ, କେଉଁ ରାଜନେତାଙ୍କୁ ଭେଟିଥିଲେ ଗୋବିନ୍ଦ। ବିଜେପି ରାଲିରେ ହସିଲେ ରବି, ନିଶାସକ୍ତ କର୍ମୀଙ୍କୁ ବହି ନେଲେ ସାଥୀ। ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ, କେବଳ ବେରିୟମ୍ କେମିକାଲରେ ତିଆରି ବାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯୁଡ଼ା ଶରୀର ଜାଁଳା ଭାଇଙ୍କ ମୃତ୍ୟୁ, ସକାଳୁ ହଠାତ୍ ଶିବରାମ ଓ ଶିବନାଥ ନିଜ ରୁମ୍ରୁ ମୃତ୍ୟୁ ଅବସ୍ଥାରେ ଉଦ୍ଧାର, ରାୟପୁର। ଦାନ୍ତେୱାଡ଼ା ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 3 ମହିଳା ମାଓବାଦୀ ମୃତ୍ୟୁ। ଅଲିଭ୍ ରିଡେଲଙ୍କ ସୁରକ୍ଷା ପାଇଁ ମେ 31 ଯାଏଁ ମାଛଧରା ବନ୍ଦ, ଚିନ୍ତାରେ ମତ୍ସ୍ୟଜୀବୀ।